ବଙ୍ଗଦେଶର ଏକ ଛୋଟ ଗାଁରେ ଈଶ୍ୱର ନାମକ ଏକ ଉଜ୍ଜ୍ୱଳ ବାଳକ ଥିଲା। ତାର ପଢ଼ିବାକୁ ଏତେ ଇଚ୍ଛା ଥିଲା ଯେ ସେ ରାତିରେ ମଧ୍ୟ ପଢ଼ୁଥିଲା। ପଇସା ନଥିବାରୁ ସେ ରାସ୍ତା କଡ଼ର ଆଲୁଅକୁ ହିଁ ନିଜର ଶିକ୍ଷକ ମାନୁଥିଲା। ଦିନେ ତାଙ୍କ ମା ସୁଭଦ୍ରା ଦେଖିଲେ ଯେ ଈଶ୍ୱରଙ୍କ ଚିନ୍ତାରେ ବସିଛି। ମା କହିଲେ, ରେ ପୁଅ, ତୁ ଏତେ ଚିନ୍ତିତ କାହିଁକି? ଶିକ୍ଷା ହେଉଛି ଜୀବନର ସବୁଠୁ ବଡ଼ ଧନ, ଏହାକୁ କେହି ଛଡ଼ାଇ ପାରିବେ ନାହିଁ। ଈଶ୍ୱର କଠିନ ପରିଶ୍ରମ କଲେ। ସେ ବଡ଼ ହୋଇ ବିଦ୍ୟାସାଗର ନାମରେ ଜଣାଶୁଣା ହେଲେ, ଅର୍ଥାତ୍ ଜ୍ଞାନର ସାଗର। ସେ ଚାହିଁଲେ ସମସ୍ତେ ଶିକ୍ଷା ପାଆନ୍ତୁ। ସେ ସହଜ ବଙ୍ଗଳା ବ୍ୟାକରଣ ଲେଖିଲେ ଓ ପିଲାମାନଙ୍କ ପାଇଁ ଅନେକ ସ୍କୁଲ ଖୋଲିଲେ। କିନ୍ତୁ ବିଦ୍ୟାସାଗରଙ୍କ ମନରେ ଏକ ଦୁଃଖ ଥିଲା। ସମାଜରେ ଅନେକ ଯୁବତୀ ବିଧବା ହୋଇ ଦୁଃଖରେ ଜୀବନ ବିତାଉଥିଲେ। ସେମାନଙ୍କୁ ପୁନର୍ବିବାହ କରିବାକୁ ଅନୁମତି ନଥିଲା। ସେମାନଙ୍କ ମଧ୍ୟରେ ଜଣେ ଥିଲେ ଚାରୁବାଳା। ବିଦ୍ୟାସାଗରଙ୍କ ହୃଦୟରେ ବହୁତ କରୁଣା ଥିଲା। ସେ ଜାଣିଥିଲେ ଏହି ନିୟମ ଭୁଲ। ସେ ଦିନରାତି ପୁରୁଣା ଶାସ୍ତ୍ରଗୁଡ଼ିକୁ ଅନୁସନ୍ଧାନ କଲେ। ସେ ଗୋଟିଏ ସତ୍ୟ ଖୋଜୁଥିଲେ ଯାହା ବିଧବା ପୁନର୍ବିବାହକୁ ସମର୍ଥନ କରିବ।